ଆପଣ ମାନେ ଜାଣିଥିବେ ଯେ 22 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା ଝାରସୁଗୁଡ଼ା ଟାଉନ ଥାନାରେ ଯେ ଗୋଟେ ରେଲୱେରେ ଚାକିରି ଦେବା ନାଁରେ ଆପଣ ଉତ୍କଳ କଣ୍ଟିନେଣ୍ଟ ହୋଟେଲକୁ ତିନି ଜଣ ଲୋକ ଆସିଥିଲେ ଦୁଇ ଜଣ ତା ଦେହରେ ମହିଳା ଥିଲେ ଏବଂ ଜଣେ ପୁରୁଷ ଲୋକ ଥିଲେ ସାଙ୍ଗରେ ଏବଂ ଯିଏ କମ୍ପ୍ଲେନାଣ୍ଟ ଯିଏ ମାନସ ରଞ୍ଜନ ପଟେଲ ତାଙ୍କୁ ସେମାନେ ଫୋନ୍ କରିକି ଡାକିଥିଲେ ଯେ ଆପଣ ଚାକିରି ଦେବା ପାଇଁ ଆପଣ ଏଠି ଆସି ଟଙ୍କା ଦେଲେ ଆମେ ଦେବୁ। ସେଇ ଅନୁସାରେ ଏ କଥାବାର୍ତ୍ତା ତାଙ୍କ ଛିଡ଼ିଲା ଯେ 14 ଲକ୍ଷ ଟଙ୍କା ଆପଣ କ୍ୟାସ୍ ନେଇକିରି ଆସିବେ, ଚେକ୍ ବି ନୁହେଁ। ସେ କହିଲେ ଆପଣ କ୍ୟାସ୍ ନେଇକିରି ଆସନ୍ତୁ। ତେଣୁ ବହୁ କଷ୍ଟରେ ସେ 14 ଲକ୍ଷ ଟଙ୍କା କଲେକ୍ସନ୍ କରିକିରି ସେ ନେଇକି ଯେତେବେଳେ ଯାଇକି ଆମର ଉତ୍କଳ କଣ୍ଟିନେଣ୍ଟାଲ ହୋଟେଲରେ ତାଙ୍କୁ ଦେଲେ, ଯେଉଁମାନେ ଏ କେସ୍ରେ ଇନଭଲ୍ଭ ରହିଛନ୍ତି ସେମାନେ ତାଙ୍କ ସହିତ କଥାବାର୍ତ୍ତା, ଟଙ୍କା ଗଣତି ନାଁରେ ଏବଂ ଆପଣ ଏଇ ଘରେ ବସିଥାନ୍ତୁ ଆମେ ଗଣତି କରୁଛୁ କହିଲେ ସେମାନେ ଘରେ ବସିଛନ୍ତି, ବାହାର ପଟୁ କବାଟ ବନ୍ଦ କରିଦେଇ ତିନି ଜଣ ଯାକ ଖସିକି ସେଠୁ ପଳେଇଲେ। ତ ଏଇ ରିପୋର୍ଟ ହେଲା ପରେ ଟାଉନ୍ ଥାନା ଇନ୍ସପେକ୍ଟର ସାବିତ୍ରୀ ବଳ ନିଜେ ତାଙ୍କର ସେ ବିଶେଷ ଭାବରେ ସେଥିରେ ଆମର ସାଇବର କ୍ରାଇମର ସହାୟତା ନେଲେ ଏବଂ ଯେଉଁ କଲ୍ ଡିଟେଲ୍ସ ଗୁଡ଼ାକ ଭେରିଫାଏ କଲା ପରେ ସେଥିରୁ ସେ ଜାଣିପାରିଲେ ଯେ ଏଇ ଫୋନ୍ଟି ଯେଉଁ ଗାଡ଼ି ସେମାନେ ଯେଉଁ କାର୍ଟି ନେଇକରି ଆସିଥିଲେ ଇଣ୍ଡିଗୋ କାର୍ଟା, ସେ କାର୍ର ନମ୍ବର ପ୍ଲେଟ୍ଟା ଯେଉଁ ଲାଗିଥିଲା ସେଇଟା ଗୋଟେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଲଗେଇକି ଆସିଥିଲେ ଏବଂ ଯିଏ କଥାବାର୍ତ୍ତା ହେଉଥିଲା ସିଏ ଗୋଟେ ଅଟୋର ଡ୍ରାଇଭର। ତ ସେଇଆକୁ ଟ୍ରାକ୍ କରି ବର୍ତ୍ତମାନ ସେମାନେ ପାଇଲେ ଯେ ବରଗଡ଼ ଅଞ୍ଚଳରେ ଏମାନେ କେଉଁଠି ଅଛନ୍ତି। ତ ଏ ଖବର ପାଇ ଇନ୍ସପେକ୍ଟର ସାଇବର ସେଲ୍ରେ ଆମର ତିନି ଜଣ ଏବଂ SDPO ନିଜେ ଏମାନେ ସମସ୍ତେ ବରଗଡ଼ରେ ଯାଇ ପହଞ୍ଚିଲେ ଏବଂ ଏମାନେ ଯେଉଁମାନେ ସେମାନେ ଦୁଇ ଜଣ ଯାକ ଭଉଣୀ ଏବଂ ଭାଇ, ଏ ତିନି ଜଣ ଯାକ ଆଗରୁ ଏଇ ଅଞ୍ଚଳରେ ସେମାନେ ଝାରସୁଗୁଡ଼ାରେ ରହୁଥିଲେ, ଏବେ ଯାଇକରି ସେମାନେ ବରଗଡ଼ରେ ରହୁଛନ୍ତି, ଯାହାଙ୍କ ନାଁ ଝରଣା ବାଦି, ରାଜେଶ ବାଦି, ରାଜକୁମାର ବାଦି। ଏ ଗୋଟେ ଫ୍ୟାମିଲିର ଏମାନେ ଭାଇ ଭଉଣୀ ତିନି ଜଣ ଯାକ। ତାଙ୍କର ଅଳ୍ପ ଦିନ ତଳେ ତାଙ୍କ ବାପା ମାଆ ଏକ୍ସପାୟାର କରିଯାଇଛନ୍ତି, ତେଣୁ ଏ ଚଳିବା ପାଇଁ ଗୋଟେ ବିଭିନ୍ନ ଉପାୟରେ କେମିତି ଠକିକିରି ଲୋକଙ୍କ ପାଖରୁ ପଇସା ନିଆଯାଇପାରିବ ଏ ଗୋଟା ନୂଆ ବ୍ୟବସାୟ ସୂତ୍ର ବାହାର କରିକି